ଭିଜିଲାନ୍ସ ଜାଲରେ ସରକାରୀ ବାବୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଇଞ୍ଜିନିୟର ବାବୁଙ୍କ ଘରେ ପଶିଲା ଭିଜିଲାନ୍ସ। ବାବୁ ଜଣକ ଭଦ୍ରକ ସିଏଡି ଡିଭିଜନର ଜେଇ ବିଜୟ କୁମାର ମହାନ୍ତି। ଭିଜିଲାନ୍ସ ପକ୍ଷରୁ ଭଦ୍ରକ, ବାଲେଶ୍ୱର ଏବଂ ଭୁବନେଶ୍ୱରରେ ଏକକାଳୀନ ଘର ତଲାସି କରାଯାଉଛି। ଭଦ୍ରକ ଆରଡି ଛକସ୍ଥିତ ତାଙ୍କ ଘର ସମେତ ଭୁବନେଶ୍ୱର, କେନ୍ଦୁଝର ଏବଂ ବାଲେଶ୍ୱରର ବିଭିନ୍ନ ଠିକଣାରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଜାରି ରହିଛି। ବିଚାରପତିଙ୍କ ନିର୍ଦ୍ଦେଶରେ ବାଲେଶ୍ୱର ଭିଜିଲାନ୍ସ ଦ୍ୱାରା ଜାରି ହୋଇଥିବା ସର୍ଚ୍ଚ ୱାରେଣ୍ଟରେ 4 ଜଣ ଡିଏସ୍ପି, 4 ଜଣ ଇନ୍ସପେକ୍ଟର ଏବଂ ଅନ୍ୟାନ୍ୟ ସହାୟକ କର୍ମଚାରୀ ଚଢ଼ାଉରେ ସାମିଲ ହୋଇଛନ୍ତି। ଉଭୟ ଭଦ୍ରକ ଏବଂ ବାଲେଶ୍ୱର ଭିଜିଲାନ୍ସ ଟିମ୍ ମିଶି ଏହି ତଦନ୍ତ କାର୍ଯ୍ୟ କରୁଛନ୍ତି। ଏପର୍ଯ୍ୟନ୍ତ କେତେ ସମ୍ପତ୍ତି ଜବତ ହୋଇଛି ତାହାର ସୂଚନା ମିଳିନାହିଁ। ଏଗୋଟା ତ ଆମର ଯିଏ ସସ୍ପେକ୍ଟେଡ୍ ଅଫିସର ଅଛନ୍ତି ବିଜୟ ମହାନ୍ତି, ଜୁନିୟର ଇଞ୍ଜିନିୟର, ତାଙ୍କର ଗୋଟେ ପୈତୃକ ଘର। ଏଠି ଆମେ ପୈତୃକ ଘର ଆସିକରି ସର୍ଚ୍ଚ କରିଛୁ ସକାଳୁ। ଏଠି ତାଙ୍କର ସେଭଳି କିଛି କାଗଜପତ୍ର ବାହାରିନି, କିନ୍ତୁ ଏଇ 2 ମହଲା ବିଶିଷ୍ଟ ବିଲ୍ଡିଂଟି ଯେଉଁ ବାହାରିଛି ସେଇ ବିଲ୍ଡିଂର ଭାଲ୍ୟୁଏସନ୍ ବି ଆମର ଟେକ୍ନିକାଲ ଟିମ୍ ଆସି କରୁଛନ୍ତି। ଆଉ କଣ୍ଡିସନର ଆର୍ଆଇକୁ ଆମେ ଡାକିଛୁ। ଆର୍ଆଇ ମଧ୍ୟ ଆର ଲ୍ୟାଣ୍ଡ ଡିଟେଲ୍ସଟା ବି ଆଇଡେଣ୍ଟିଫାଇ କରିବା ପାଇଁ ଡିମାର୍କ କରୁଛନ୍ତି। 5 ରୁ 7ଟି ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରଖିଛନ୍ତି। ବର୍ତ୍ତମାନ ଆମର ଟିମ୍ରେ 10 ଜଣ ଅଛନ୍ତି ଏବଂ ଅନ୍ୟାନ୍ୟ ଟିମ୍ରେ ଏକାଧିକ ଅଫିସର ଅଛନ୍ତି। ଯେପର୍ଯ୍ୟନ୍ତ ଆମେ ଏଇ ଚଢ଼ଉ ସିଦ୍ଧାନ୍ତରେ ପହଞ୍ଚିନୁ ଏବଂ ଇନଫର୍ମେସନ୍ ଯାହା ସମୟ ଅନୁସାରେ ବାହାରୁଛି ସେ ଇନଫର୍ମେସନ୍ ଅନୁସାରେ ଚଢ଼ଉ କଣ୍ଟିନ୍ୟୁ କରାଯିବ। ଏଠି ତାଙ୍କର ପୈତୃକ ଘର ଯେହେତୁ ତାଙ୍କର ଘରର ଭ୍ୟାଲୁଏସନ୍ ଏବଂ ଘରର କାଗଜପତ୍ର ଏବଂ ବିଭିନ୍ନ ଜମିଜମା ସମ୍ବନ୍ଧୀୟ ବ୍ୟାଙ୍କ ଯେକୌଣସି ସେ ଜେଇଙ୍କର ଇନଫର୍ମେସନ୍ ପାଇବା ଭଳି ତାଙ୍କର ଯାହା କାଗଜପତ୍ର ସବୁ ଆମେ ଖୋଜାଖୋଜି କରୁଛୁ ଏବଂ ସେଗୁଡ଼ିକ ଭେରିଫାଇ କରିବା ପାଇଁ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ହୋଇଥିଲା ଏବଂ ତାର ଡିଭିଜନରୁ ତା ମନିଟରିଂ କରାଯାଉଛି। ଭଦ୍ରକରୁ ଶେଖ୍ ଅବ୍ଦୁଲ ଫିତର ଏବଂ ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ସରକାର ନ୍ୟୁଜ।